ସାର୍ ସଭାପତି ସାର୍ ଆପଣ କିଛି କହିବେ ଆମର ସତ୍ୟ ବାବାର ବିଷୟରେ। ଆମର ଏ ସତ୍ୟ ବାବାର ଧର୍ମପୀଠ ଏଇଟା ହାତୀ ଡୁଙ୍ଗରି ବୋଲି କୁହାହେଉଛି ପଣ୍ଡକିଟାଲର ଜାଗାରେ ଆମେ ବସିଛୁ ବର୍ତ୍ତମାନ। ଏଇଟା ବହୁତ ଦିନରୁ ତାଙ୍କର ଗାଁର ପୁରୁଣା ପୁରୁଖାମାନେ କହିସନ୍ ଯେ ବହୁତ ଦିନ ଆଗରୁ ମାନେ 100 ବର୍ଷ ପୂର୍ବରୁ ସେତେବେଳୁ ଆରମ୍ଭ ହୋଇଥିଲା ଏବଂ ମାନେ ଆସିଥିଲେ ଇନକେ ବର୍ଷା ନାଇଁ ହେଲେ ଇନ୍ଦ୍ର ମୁଁ ପୂଜା କରୁଥିଲି ଚାରିପଟେ ଯେନ୍ତା ଆମର ଆଗର ରାମ ବାବୁ କହିଲେ ଇଧର ଚାରିଥର ବର୍ଷା ଇଏ କଲା ପରେ ବର୍ଷା ଇନୁ ମାନେ ଉତରି ନାଇଁ ପାରୁଥିଲେ, ବର୍ଷା ହେଉଥିଲା। ହାତୀ ଡୁଙ୍ଗରି ମାନେ ଇନେ ଗୋଟେ ଅଲୌକିକ ଜିନିଷଟେ, ଗୋଟେ ହାତୀ ବଢ଼େଟେ ହାତୀର ଭଳିଆ ଗୋଟେ ପଥରଟେ, ସେ ପୁରା ଗୋଟେ ମାନେ ପୁରା ଦାଢ଼ରେ ଆପଣମାନେ ଦେଖିବେ ସେଟା କେତେ ହିସାବରେ ଅଛେ ଯେ, କିନ୍ତୁ ସେଟା ନାଇଁ ପଡ଼ବାର୍ ଏବଂ ସେ ତାର ହଉଛେ ସେ ବାବାଙ୍କର ମହିମା ବୋଲି କୁହାହେଉଛେ। ତ ଏମାନେ ତାଙ୍କର ଗାଁ ତରଫରୁ କରୁଥିଲେ, ଆଉ କିନ୍ତୁ ଏବେ ସେମାନେ ଆଞ୍ଚଳିକକେ ଡାକିକି ସମସ୍ତଙ୍କୁ ଆମର ଜାମଖୋଲ, ବାଘପାଲି, ଆମ ପଣ୍ଡକିଟାଲ, ଚନ୍ଦ୍ରପୁର, ଗଡ଼ିଆ ଆଉ ଇଆଡ଼େ ଆମର କସୁରପାଲି, କଇଁଫୁଲ, ଏଇଟା କଦଲିପାଲି ବିଭିନ୍ନ ଜାଗାରୁ ଇଏ କରିକିରି ଗୋଟେ ଆଞ୍ଚଳିକ କମିଟି ଆମେ ଆଜି ଆଗରୁ କଲୁନ। ଆର୍ ତାର ସଭାପତି ସାର୍ ମୋତେ ସେମାନେ ମନୋନୀତ କରିଛନ୍। ମୋତେ ବହୁତ ବଢ଼ିଆ ଲାଗଲା। ଏଇ ପରିବେଶଟା ଏତେ ସୁନ୍ଦର ହେଇଛେ ଯେ ଦେଖିଲେ ସେ ଜାଣିପାରବା ଏଇ ତାର ମହିମା। ଏବଂ ବହୁତ ଜାଗାରୁ ମାନେ ହଜାର ସଂଖ୍ୟାରେ ସବୁ ମାଆ ମାନେ ସମସ୍ତେ ଭକ୍ତମାନେ ଆସି ଜୁଟୁଛନ୍ ଏବଂ ଏଇ ତାର ଅଲୌକିକ ମହିମା ଆଗକେ ସମସ୍ତ ଆଡ଼େ ପ୍ରଚାର ନିଶ୍ଚୟ ହେବା ଏବଂ ସମସ୍ତେ ବହୁତ ଭକ୍ତି ସହକାରେ ଇନେ ଆସିକିରି ପ୍ରତି ପୂର୍ଣ୍ଣିମାରେ ଇନେ ଗୋଟେ ମାନେ ଯାତ୍ରା ଟାଇପ୍ର ହେଉଛି ଏବଂ ପ୍ରବଚନ ମାଧ୍ୟମରେ ଲୋକଙ୍କୁ ବୁଝା ହେଉଛି ସତ୍ସଙ୍ଗ କରିକିରି। ତ ଏଇଟା ଯିଏ ଦେଖ୍ବା ସେ ହିଁ ବୁଝିପାରବା ଏଇ ପରିବେଶର ମହତ୍ଵ ସୁନ୍ଦର ହେଇଛି ଏଇ ପରିବେଶଟା।